ଭାଲୁ ଆକ୍ରମଣରେ ବୃଦ୍ଧ ଆହତ। ହତଶତ ହେଉଛନ୍ତି ଗାଁ ଲୋକ। ହାତୀପଲର ଉପଦ୍ରବରୁ ସମ୍ପୂର୍ଣ୍ଣ ମୁକୁଳି ନଥିବା ବେଳେ ଲାଗି ରହିଛି ଭାଲୁ ଆକ୍ରମଣ। ଆହତ ହେଉଛନ୍ତି ନିରୀହ ସାଧାରଣ ଲୋକେ। ପୁଣି ଆଜି ଭାଲୁ ଆକ୍ରମଣରେ ଆହତ ହୋଇଛନ୍ତି ଜଣେ ବୃଦ୍ଧ। ଏପରି ଘଟଣା ସାମ୍ନାକୁ ଆସିଛି ମୟୂରଭଞ୍ଜ ଜିଲ୍ଲା ସାତକୋଶିଆ ରେଞ୍ଜର ବାଗଦଫା ଗ୍ରାମରୁ। ଉକ୍ତ ଗ୍ରାମର ହାର ସିଂ ବଦ୍ରା 52 ବର୍ଷ ଆଜି ପୂର୍ବାହ୍ନରେ ନିଜ ଚାଷ ଦେଖିବା ପାଇଁ ଯାଇଥିବା ବେଳେ ଭାଲୁ ଆକ୍ରମଣର ଶିକାର ହୋଇଥିଲେ। ଗୋଟିଏ ମାଈ ଭାଲୁ ସହିତ ଦୁଇଟି ଛୁଆ ହାର ସିଂଙ୍କୁ ଆକ୍ରମଣ କରିବା ଦ୍ୱାରା ଆହତ ହୋଇ ବିଲରେ ପଡ଼ିଯାଇଥିଲେ। ଦୂରରେ ଥିବା ବଡ଼ ପୁଅ ବାପାର ପାଟି ଶୁଣି ଦୌଡ଼ି ଆସି କୁଡ଼ିରେ ଭାଲୁକୁ ଆକ୍ରମଣ କରିବାକୁ ଉଦ୍ୟମ କରିବା ଦ୍ୱାରା ଭାଲୁ ଛାଡ଼ିକି ପଳାଇଥିଲା। ପରେ ପରିବାର ଲୋକଙ୍କ ସହାୟତାରେ ଠାକୁରବୁଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସା ପାଇଁ ଭର୍ତ୍ତି ହୋଇଛନ୍ତି। ତାଙ୍କ ଗୋଡ଼ରେ ଗଭୀର କ୍ଷତ ହୋଇଥିବା କାରଣରୁ ପ୍ରଚୁର ରକ୍ତସ୍ରାବ ହୋଇଛି, ଯାହାଫଳରେ ସେ ଗୁରୁତର ଥିବା ନେଇ ମିଳିଥିବା ସୂଚନାରୁ ଜଣାପଡ଼ିଛି। ମାନସିଂ ବଦ୍ରା ବାଗଦଫା। ମୋର ଭାଇକୁ ମାନେ ସକାଳ ଯାଇଥିଲେ ଭାଇ ବିଲକୁ ପାଣି ଛେକିବା ପାଇଁ, ତ ସେତେବେଳେ କୋଦାଳକୁ ରଖିଦେଇକି ସେ ଝାଡ଼ା ଯାଉଥିଲେ ଜଙ୍ଗଲ ଭାଗକୁ। ତାପରେ ଇଏ ବିଲକୁ ମାନେ ଜଙ୍ଗଲକୁ ପହଞ୍ଚି ନାହିଁ, ସେତେବେଳେ 3 ବାଲୁ ମାନେ ତାର ଚୁଆ 2 ଆଉ ମାଆ 1 ଆସିକି ଭାଇକୁ ଆକ୍ରମଣ କଲେ। ତ ସେତେବେଳେ ସେ ଝାଡ଼ା ବି ଯାଇନି, ସେତେବେଳେ ବାଲୁ ଆକ୍ରମଣ କଲାବେଳେ ତାର ମାନେ ପୁଅଟା ବଡ଼ ପୁଅଟା ସେ ପାଖରେ ଥିଲା। ସେ ପାଟି କରିବାରୁ ଶୁଣିକି ତାର ପୁଅଟା ଦୌଡ଼ି ପକାଇଲା ତାର ବାପା ପାଖକୁ। ତାପରେ ସେଇଠୁ ତାର ପୁଅ ତାର ବାପାକୁ ବଞ୍ଚାଇଲା, ମାନେ ବାଲୁମାନଙ୍କୁ ଦୌଡ଼ାଇ ପକାଇଲା ମାନେ ପିଟିକି। ମେଡ଼ିକାଲ କେମିତି ଆଣିଲ? ମେଡ଼ିକାଲକୁ ବାଇକ୍ରେ ଆଣିଛୁ। ଆଜ୍ଞା, ଫରେଷ୍ଟ ବାଲାକୁ ଫୋନ୍ ଦିଆହେଇଛି ଆଉ ଫଟୋ ବି ନେଇଛନ୍ତି ଫରେଷ୍ଟ ବାଲା। ମୟୂରଭଞ୍ଜରୁ ପ୍ରତିନିଧି ଘାସରା ବେହେରାଙ୍କ ରିପୋର୍ଟ, ସଂଘର୍ଷ।